हेलो व्यूअर्स, जय जगन्नाथ। स्वागत करुच्ची वास्तव दुनिया को। आज आसी पुणे एक नुआ भिड सहित आपण मत कथ। आज आम कथा सरकार द्वारा लागू होता एपरी किसी नियम जो नियम को न मानले 10 लाख टकर जोरीमाना देवाक पड़ो एवं से विषय आम डिस्कसन करवा। तेज आसतु आरंभ करवा आज वीडियो। ଏହି କିଛିଦିନ ହେବ ସରକାରଙ୍କ ଦ୍ୱାରା ଲାଗୁ ହୋଇଛି ଏକ ନିୟମ, ଯେଉଁ ନିୟମ ନ ମାନିବା ଦ୍ୱାରା 10 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ଶୁଣାଯାଉଛି। ତେବେ ସେ ନିୟମଟି କ'ଣ ଏବଂ କାହା ପାଇଁ ଲାଗୁ ରହିଛି ଜାଣିବା। ଆଜିକାଲି ସବୁ ବେସରକାରୀ କ୍ଷେତ୍ରରେ କର୍ମଚାରୀମାନେ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଛନ୍ତି, ସେ ନେଇ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରୀୟ ଶ୍ରମ ମନ୍ତ୍ରାଳୟ ସହିତ ଜଡ଼ିତ ଷ୍ଟାଣ୍ଡିଂ କମିଟି ପକ୍ଷରୁ ସୂଚନା ମିଳିଛି, ସରକାରୀ କିମ୍ବା ବେସରକାରୀ ହେଉ ସବୁ କ୍ଷେତ୍ରର କର୍ମଚାରୀମାନଙ୍କୁ ଏକ ସର୍ବନିମ୍ନ ମଜୁରୀ ମିଳିବାର ସୁପାରିଶ ଦିଆଯାଇଛି। ଖାଲି ସେତିକି ନୁହେଁ, ଯଦି କୌଣସି କ୍ଷେତ୍ରରେ ସେ ସରକାରୀ ହେଉ ବା ବେସରକାରୀ, ସଂଗଠିତ କିମ୍ବା ଅସଂଗଠିତ କାର୍ଯ୍ୟକ୍ଷେତ୍ର ହେଉ, ଯଦି କୌଣସି କର୍ମଚାରୀମାନେ 8 ଘଣ୍ଟାରୁ ଅଧିକ କାମ କରୁଛନ୍ତି ତେବେ ସେ କ୍ଷେତ୍ରରେ ମଧ୍ୟ କମ୍ପାନୀର ମାଲିକକୁ 10 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଏଥିସହିତ କର୍ମଚାରୀମାନଙ୍କର ପାରିଶ୍ରମିକକୁ 5 ବର୍ଷରେ ରିୱାଇଣ୍ଡ କରାଯିବ ଏବଂ ତାହାର ତଥ୍ୟ କମିଟିକୁ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଏବଂ ଏହି ନିୟମକୁ ଲାଗୁ କରି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଖିବାକୁ ଅଛି ଆଗକୁ ଏହି ନିୟମ କେତେ ଜଣ ମାନୁଛନ୍ତି ଆଉ କେତେ ଜଣ ଉଲ୍ଲଂଘନ କରୁଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହୁଛି, ନମସ୍କାର।